ପ୍ରେମିକ ସହ ଘର ଭିତରୁ ଧରା ପଡ଼ିଲା ଝିଅ, ତଣ୍ଟି ଚିପିଦେଲା ମା। ଘରେ କେହି ନଥିଲେ ମୌକା ଦେଖି ଝିଅ ତାର ପ୍ରେମିକଙ୍କୁ ଘରକୁ ଡାକିଥିଲା। ପ୍ରେମିକ ଓ ପ୍ରେମିକା ଘର ଭିତରେ ଏକାକୀ ରହିଥିଲେ। ବାସ୍ ଏହି ସମୟରେ ଚାଲି ଆସିଥିଲା ଝିଅର ମା। ଘର ଭିତରେ ଝିଅର ପ୍ରେମିକଙ୍କୁ ଦେଖି ମାର ମୁଣ୍ଡ ଗରମ ହୋଇଯାଇଥିଲା। ସେ ତୁରନ୍ତ ଝିଅର ପ୍ରେମିକଙ୍କୁ ଘରୁ ଚାଲିଯିବା କହିଥିଲା। ପ୍ରେମିକ ଚାଲିଯିବା ପରେ ମା ଜଣକ ତାର ଜନ୍ମ କଲା 19 ବର୍ଷର ଝିଅକୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ଏହିପରି ଘଟଣା ହାଇଦ୍ରାବାଦରେ ଘଟିଛି। ପୁଲିସ କହିଛି ଯେ ତାଙ୍କର 19 ବର୍ଷୀୟ ଝିଅ ଭାର୍ଗବୀଙ୍କୁ ଇବ୍ରାହିମ ସ୍ଥିତ ଘରେ ତଣ୍ଟି ଚିପି ହତ୍ୟା କରିଛନ୍ତି। ଭାର୍ଗବୀ ଘରେ କେହି ନଥିବା ବେଳେ ତାଙ୍କର ପ୍ରେମିକଙ୍କୁ ଡାକିଥିଲେ। ଉଭୟଙ୍କୁ ଏକାଠି ପାଇବା ପରେ ସେ ଏପରି କାଣ୍ଡ ଘଟାଇଛନ୍ତି। ବୁଧବାର ନିଜ କାମ ଘରୁ ହଠାତ୍ ଲଞ୍ଚ ପାଇଁ ଚାଲି ଆସିଥିଲେ। ଏହି ସମୟରେ ସେ ଭାର୍ଗବୀଙ୍କୁ ତାଙ୍କ ପ୍ରେମିକ ସହ ଘର ଭିତରେ ଦେଖିଥିଲେ। ଏହାକୁ ଦେଖିବା ପରେ ସେ ପୁରା ରାଗି ଯାଇଥିଲେ। ତୁରନ୍ତ ଝିଅର ପ୍ରେମିକଙ୍କୁ ଚାଲିଯିବା ପାଇଁ କହିଥିଲେ। ସେ ଯିବା ପରେ ଝିଅକୁ ପ୍ରବଳ ପିଟିଥିଲେ। ଶେଷରେ ଗୋଟିଏ ଶାଢ଼ୀ ଦ୍ୱାରା ତାଙ୍କୁ ତଣ୍ଟି ଚିପି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଅଫିସର ସତ୍ୟନାରାୟଣ କହିଛନ୍ତି ଯେ ଭାର୍ଗବୀ ସାନ ଭାଇ ପୁରା ଘଟଣାରେ ସାକ୍ଷୀ। ସେ ନାବାଳକ ହୋଇଥିଲେ ମଧ୍ୟ ମାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଘରର ଝରକା ପଟେ ଭାର୍ଗବୀଙ୍କୁ ମାଡ଼ ମାରୁଥିବା ସେ ଦେଖିଛନ୍ତି। ବେଶ କିଛି ଦିନ ହେବ ଝିଅର ବାହାଘର କରିବାକୁ ପୁଅ ଖୋଜୁଥିଲେ, ହେଲେ ଭାର୍ଗବୀ ଜଣଙ୍କୁ ଭଲ ପାଉଥିବାରୁ ବାହା ହେବାକୁ ରାଜି ହେଉନଥିଲେ। ଏସବୁ ଭିତରେ ପ୍ରେମିକ ସହ ଭାର୍ଗବୀଙ୍କୁ ଦେଖିବାରୁ ନିଜର ଜ୍ଞାନ ହରାଇ ଏବେ ବଡ଼ ହତ୍ୟାକାଣ୍ଡ ଘଟାଇଛନ୍ତି।